ରାତି ପାହିଲେ କାର୍ତ୍ତିକ ଆରମ୍ଭ। କାର୍ତ୍ତିକ ପୂର୍ବରୁ ପରିବା ଦର ଆକାଶ ଛୁଆ, ବ୍ୟାଗର ଅଧା ବି ପୁରୁନି କିନ୍ତୁ ପକେଟ ସଫା। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆ, ଗତ କିଛି ଦିନ ହେବ ଖସୁ ନାହିଁ ପରିବା ଦର। ଏପରି ସ୍ଥିତି ଆସିଲାଣି ଯେ ହାତ କଣତି କିଛିଟା ପରିବା ଛାଡ଼ିଲେ ସମସ୍ତ ପରିବା ଦର ପଚାଶ ଟଙ୍କା ଉପରେ ରହିଛି। ରାତି ପାହିଲେ କାର୍ତ୍ତିକ ମାସ ଆରମ୍ଭ ହେବ, ଯାହାଫଳରେ ବଜାରରେ ପରିବା ଦର ଆହୁରି ବୃଦ୍ଧି ଘଟିବ ବୋଲି ଆକଳନ କରିଲେଣି ବ୍ୟବସାୟୀ। ଲୋକାଲ ପରିବାର ଆଦାୟ କମ୍ ରହୁଥିବାରୁ ବାହାର ବ୍ୟବସାୟୀଙ୍କ ପରିବା ଉପରେ ନିର୍ଭର ହେଉଛି ଛତ୍ର ବଜାର। ଆଉ ସେଠାରେ ଏବେ ବର୍ଷା ଓ ବନ୍ୟା ଯୋଗୁଁ ଫସଲ ନଷ୍ଟ ହେଉଛି, ଯାହାଫଳରେ ବଜାରରେ ଦର ବୃଦ୍ଧିର କାରଣ ବୋଲି ମଧ୍ୟ କହୁଛନ୍ତି ବ୍ୟବସାୟୀ। ପରିବା ଏବେ ବିନ୍ ଅଛି 80 ଟଙ୍କା କିଲୋ, ପୋଟଳ 60, ବାଇଗଣ 40, କଲରା 40 ଅଛି। ଆଉ ରେଟ୍ ଆମର କ'ଣ କରୁ, ଆମେ ଯେଉଁଠୁ ଗୋଦାମରେ ଯେମିତି ରେଟ୍ ହେବ ସେ ରେଟ୍ରେ ବିକିବୁ। ବର୍ଷା ହେଲା, ବାତ୍ୟା ହେଲା, ସବୁ ଚାଲିଗଲା ଆଉ ତ ପାଣି ଏତେ ଏତେ ବିଲରେ ହେଇଗଲା, ଆଉ ଆସିବ କେଉଁଠୁ ପରିବା? ନା ପରିବା ଆସୁନି, ଯାହା ହେଉଛି ଛଅଟା ପଚା ହେଉଛି। ଏତେ ପରିମାଣରେ ଯେଉଁ ବର୍ଷା ହେଇଛି, ଏଥିରେ ଆମର ଲୋକାଲ ଫସଲ ସବୁ ନଷ୍ଟ ହେଇଯାଇଛି। ତାହେଲେ ଆମର ଓଡ଼ିଶା ବାହାରୁ ମଧ୍ୟ ଆସେ, ବେଙ୍ଗଲ ହେଲା, ଏପଟେ ଆନ୍ଧ୍ର ହେଲା, ବିହାର ହେଲା, ଆଉ ବେଙ୍ଗଲୋର, ନାସିକ, ଏଗୁଡ଼ା ସବୁବେଳେ ଯେଉଁ ଫସଲ ଆସୁଥିଲା ସେଠି ବି ନଷ୍ଟ ହେଇଛି। ଆଗରୁ ପରିବା ରେଟ୍ 30, 40, 20 ଏଇ ଭିତରେ ଥିଲା, ଯେଉଁଥିରେ କି ଗୋଟେ ମଧ୍ୟବିତ୍ତ ପରିବାର କି ଗରିବ ଶ୍ରେଣୀ ପରିବାର କିଛି କିଣି ଖାଇ ହେଉଥିଲା। ଅବେ ସାମାନ୍ୟ ଆଳୁ ପିଆଜ ଯେଉଁଟାକି ଡେଲି ଘରର ଡେଲି ନିଡ୍ସ, ଡେଲି ଦରକାରୀ ଅତ୍ୟାବଶ୍ୟକୀୟ ଜିନିଷ, ତା ବି ରେଟ୍ ବଢ଼ିଯାଉଛି। ମହଙ୍ଗାଟା ଆମରି ନିଜ ବଜେଟ୍କୁ ମାଡ଼ ହେଉଛି, ବହୁତ କଷ୍ଟ, ଯାହାଫଳରେ ବହୁତ କଷ୍ଟ ଲାଗୁଛି। ତେବେ ପରିବା ଦର ବୃଦ୍ଧିର କାରଣ କେତେବେଳେ ବର୍ଷା ବନ୍ୟାକୁ ଦୋଷ, ତ କେତେବେଳେ ଲୋକାଲ ପନିପରିବା ପର୍ଯ୍ୟାପ୍ତ ଆସୁନଥିବା କହି ଦର ବୃଦ୍ଧି କରାଯାଉଛି। ସେଭଳି କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ବୃଦ୍ଧି ପାଇଁ ଖାଉଟିଙ୍କ ଚିନ୍ତା ବଢ଼ିଛି। ସଜନା ଛୁଇଁ କିଲୋ ପ୍ରତି 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିଲାତି 60 ଟଙ୍କା। ମାର୍କେଟକୁ ଗଲେ ବ୍ୟାଗର ଅଧା ବି ପୁରୁନି କିନ୍ତୁ ପକେଟ ସଫା ହୋଇଯାଉଛି। କେବଳ ଅଦିନିଆ ବନ୍ଧାକୋବି ଓ ଲାଉ, ଯାହା 40 ଟଙ୍କା କିଲୋ ପ୍ରତି ଦର ରହିଛି, ପ୍ରାୟ ସବୁ ପରିବା କିଲୋ 50 ଟଙ୍କା ଉପରେ ରହିଛି। ମାର୍କେଟରେ ସେ ତ ସବୁ ଚଢ଼ା ଦର, ପୋଟଳ 80 ଟଙ୍କା ହେଲାଣି, ଟମାଟୋ ଆସିକି 50-60 ଟଙ୍କା ହେଲାଣି, ବାଇଗଣ ବି 60 ଟଙ୍କା ହେଲାଣି। ଆଗକୁ ତ ଆହୁରି ଲାଗୁଛି ଆହୁରି ବଢ଼ିଯିବ, ଇଏ ଯେଉଁଗୁଡ଼ା 50-60 ଟଙ୍କା ଅଛି ସେ 80 ଟଙ୍କା 100 ଟଙ୍କା ବି ଛୁଇଁପାରେ। ତ ସରକାର ଏଇ ଦିଗରେ କିଛି ଚିନ୍ତା କରିବା ଦରକାର, ସାଧାରଣ ଲୋକ କେମିତି ଚଳିବେ। ପରିବା ଯେଉଁଟା କିଲେ ଲେଖା ନେଉଥିଲେ ସେଟା 250 ନେବାକୁ ପଡ଼ୁଛି, ବିକଜ କଲରା କିଲୋ 80 ଟଙ୍କା, ଟମାଟୋ କିଲୋ 60, ଆପଣଙ୍କର ଆଳୁ ବଢି ବଢି ଚାଲିଛି, ସବୁ ତ ରେଟ୍, ଆଉ ଏଭ୍ରି ଡେ ସବୁଦିନ ରେଟ୍ ବଢି ବଢି ଚାଲିଛି 100%। ଏଇଟା ଆକ୍ଚୁଆଲି ଟୋଟାଲ ପ୍ରେସର ଟୁ ଦ କଷ୍ଟମର। ସେହିପରି ଦେଶୀ ପୋଟଳ 80 କୁ କାଙ୍କଡ଼ର ଦର 80 ଟଙ୍କା ରହିଛି, ସିମଲା ଲଙ୍କାର ଦର 140 ଟଙ୍କା ଓ ବିନ୍ କିଲୋ ପ୍ରତି 100 ଟଙ୍କା, ବାକି ସବୁ ପରିବା ଦର କିଲୋ ପ୍ରତି 50 ଟଙ୍କା ଉପରେ ରହିଛି। କାର୍ତ୍ତିକ ମାସ ଆରମ୍ଭରୁ ଯଦି ପରିବା ଦର ଏମିତି ରହିବ, ଆଗକୁ ପରିବା କିଣିବା ବି ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ। ଏହି ଦର କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁ ଓ କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।